ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ନୂଆ ଅପଡେଟ୍। 15 ଦିନରେ ସରିବ ମାଟ୍ରିକ ଖାତା ଦେଖା। କଟକ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ଖାତା ଦେଖା ଆସନ୍ତା 19 ତାରିଖରୁ ଆରମ୍ଭ ହେବ। ରାଜ୍ୟରେ 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15 ହଜାର ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ପକ୍ଷରୁ ଚିଠି ଲେଖିଛନ୍ତି। ଏପ୍ରିଲ 2 ତାରିଖ ସୁଦ୍ଧା ଅଥବା 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ, ସହକାରୀ ନିରୀକ୍ଷକଙ୍କ ସମେତ ନିୟୋଜିତ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ବୁଧବାର ମଧ୍ୟାହ୍ନ 12ଟା 30 ମିନିଟ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନ ପୂର୍ବରୁ ଅର୍ଥାତ ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ। କ୍ୟାମ୍ପ ଅଧିକାରୀ ଓ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ସେହିଭଳି ମୂଲ୍ୟାୟନ କେନ୍ଦ୍ରରେ ମୌଳିକ ସୁବିଧା ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ 5 ଲକ୍ଷ 62 ହଜାର 612 ଛାତ୍ରଛାତ୍ରୀ ମାଟ୍ରିକ ବୋର୍ଡ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଏଥିପାଇଁ ବୋର୍ଡ ଦ୍ୱାରା ମୋଟ 3082 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଗତ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ପାଖାପାଖି 12 ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ପକ୍ଷରୁ ଯୋଜନା ରହିଛି। ଏଥିନିମନ୍ତେ ଆସନ୍ତା 19 ତାରିଖ ଅର୍ଥାତ ଗୁରୁବାରଠାରୁ ସବଜେକ୍ଟିଭ ଉତ୍ତରଖାତା ମୂଲ୍ୟାୟନ କରାଯିବ। ହାତରେ ଆଉ ଗୋଟିଏ ଦିନ ଥିବାରୁ ବୋର୍ଡ ମୂଲ୍ୟାୟନକାରୀ ପରୀକ୍ଷକ, ସୁପରଭାଇଜରଙ୍କ ସମେତ ନିୟୋଜିତ ପ୍ରତ୍ୟେକ ପଦାଧିକାରୀ ନିମନ୍ତେ ମାର୍ଗଦର୍ଶିକା ଜାରି ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଏସଓପି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସୁପରଭାଇଜରଙ୍କଠାରୁ କ୍ରମେ ଅଧିକ ଗ୍ରହଣ କରାଯାଇଥିବା ଉତ୍ତରଖାତା ପ୍ୟାକେଟ ତଥ୍ୟ 18 ତାରିଖ ସୁଦ୍ଧା ଅନଲାଇନ ସୁପରଭାଇଜରଙ୍କୁ ଜଣାଇବେ। ଖାତା ଦେଖା ପାଇଁ ଜଣେ ମୁଖ୍ୟ ପରୀକ୍ଷକ, 2 ଜଣ ଉପପରୀକ୍ଷକ, 20ରୁ 24 ଜଣ ପରୀକ୍ଷକ, 2 ଜଣ ଲେଖାଏଁ ସ୍କ୍ରୁଟିନାଇଜରଙ୍କୁ ନେଇ ଗୋଟିଏ ଲେଖାଏଁ ୟୁନିଟ ଗଠନ କରାଯାଇଛି। ପ୍ରତ୍ୟେକ ପରୀକ୍ଷକ ସବୁଦିନ 30ରୁ 40ଟି ଖାତା ମୂଲ୍ୟାୟନ କରିବେ ବୋଲି ବୋର୍ଡ ପକ୍ଷରୁ ମାର୍ଗଦର୍ଶିକା ଜଣାଯାଇଛି। ଏହିଭଳି ଲାଟେଷ୍ଟ ଅପଡେଟ ଦେଖିବା ପାଇଁ ଜଲଦି ଜଲଦି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହାକୁ ଜଲଦି ମାତ୍ରାରେ ସେୟାର କରିଦିଅନ୍ତୁ।